ହେଇଛି କ'ଣ ହେବ ଯଦି ଆମର ତରଭୁଜରେ ରବର ବ୍ୟାଣ୍ଡକୁ ପୁରା ବହୁତ ସାରା ରବର ବ୍ୟାଣ୍ଡକୁ ଗୋଳେଇ ଦେବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ପାଖରେ ଆସିଥିବେ ବେଲ୍ ଆଇକନ୍ ଅନଲାଇନ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ ଆଉ। ଚାଲନ୍ତୁ ବେଶୀ ଦିନ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ ଦେଖନ୍ତୁ ଏନ୍ଜୟ କରିଥାନ୍ତୁ ଆଉ। ਦਾਨੀ ਚੱਲਦੇ ਪਿਆਰ ਸੋਹਣੀਏ ਦਾਨੀ ਚੱਲ।